ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କାକେରା ବନାଇବା ପାଇଁ ପ୍ରଥମେ ଆମେ କିଛି ନଡ଼ିଆ କୋରା ନେଇଯିବା। ସେଇ ନଡ଼ିଆ କୋରାରେ ଭଲ ଭାବେ ମିକ୍ସ କରିବା ଛେନା, ଦହି ଛେନା ଯେଉଁଟା ମିଳେ। ଚିନିକୁ ଆମେ ଭଲ ଭାବେ ମିକ୍ସ କରିବା। ଆପଣ ଚାହିଁଲେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ। ତାପରେ ଆମେ ଏହାକୁ ଗ୍ୟାସ୍ରେ ବସେଇକି ଭଲ ଭାବେ ସେ ପୁରକୁ ଖରଡ଼ିବା। ଖରଡ଼ିଲା ବେଳେ ଗୋଲମରିଚ, ଗୁଜୁରାତିକୁ ଗୁଣ୍ଡ କରି ସେଥିମଧ୍ୟରେ ପକାଇବା। ସେଇ ପୁର ପ୍ରସ୍ତୁତ ହେଇସାରିଲା ପରେ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ତାପରେ ସେଇ ଏକ୍ଜାକ୍ଟ ସେମ୍ କରେଇରେ ଆପଣ ନେଇଯିବେ କିଛି ପାଣି, ପାଣି ମଧ୍ୟରେ କିଛି ଲୁଣ, ଲୁଣ ମଧ୍ୟରେ କିଛି ଚିନି, ଚିନି ବି ଦେଇପାରିବେ ଆଉ ଗୁଡ଼ ମଧ୍ୟ ଦେଇପାରିବେ। ଆମେ ବୋଥ୍ ଗୁଡ଼ ଆଉ ଚିନିକୁ ୟୁଜ୍ କରିଛୁ। ସେଇ ଗୁଡ଼ ଆଉ ଚିନି ପାଣିଟା ଫୁଟିଲା ପରେ ଆପଣ ସେଥିରେ ସୁଜି ଆଡ଼୍ କରିବେ। ସୁଜିଟା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ତ ସୁଜିଟାକୁ ଭଲ ଭାବରେ ଜନ୍ତିବେ, ଯେମିତିକି କଢ଼େଇରେ ଲାଗିବନି। ଦେଖନ୍ତୁ, ଆମେ ବିନା ତେଲ ପକେଇକି ଏଇଟା ବନେଇଛୁ। ଦେଖନ୍ତୁ କେମିତି କଢ଼େଇରୁ ଛାଡ଼ି ଯାଉଛି। ଏମିତି ଭଲ ଭାବରେ ଜନ୍ତିଲା ପରେ ୟାକୁ ଆମେ କିଛି ସମୟ ପାଇଁ ରେଷ୍ଟରେ ଛାଡ଼ିଦେବା। କିଛି ସମୟ ରେଷ୍ଟ ଛାଡ଼ିଲା ପରେ ୟାକୁ ଭଲ ଭାବରେ ଚକଟିବା। ଆପଣ ଓଦା ହାତ ହୋଇକି ଭଲ ଭାବରେ ୟାକୁ ଚକଟିବେ। ଚକଟି ସାରିଲା ପରେ ୟାକୁ ଭଲ ଭାବରେ ଗୋଲ ଗୋଲ କରିବେ। ଗୋଲ ଗୋଲ କରିକି ୟାକୁ ଗିନାର ସେପ୍ ଦେବେ। ଗିନା ସେପ୍ କରିସାରିଲା ପରେ ସେଥିମଧ୍ୟରେ ଆମେ ନଡ଼ିଆ ପୁରକୁ ଦେବା। ନଡ଼ିଆ ପୁରକୁ ଦେଇ ସାରିଲା ପରେ ଭଲ ଭାବରେ ତାକୁ ବନ୍ଦ କରିବା। ଚାରିଆଡ଼ୁ ବନ୍ଦ କରିବେ। ଚାରିଆଡ଼ୁ ବନ୍ଦ କରିସାରିଲା ପରେ ଦେଖିବେ କି ଆପଣ ଆ ଦେହରେ କୌଣସି କ୍ରାକ୍ସ ଯେମିତି ନ ରଖନ୍ତି। କ୍ରାକ୍ସ ରଖିଲେ ଏଇଟା ତେଲ କଢ଼େଇରେ ପକାଇଲା ପରେ ଏଇଟା ଫାଟି ଯାଇ ଯିବାର ସମ୍ଭାବନା ଥାଏ। ତ ତାକୁ ଏମିତି ଭଲ ଭାବରେ ଗୋଲ ଗୋଲ କରିକିନା ବନେଇବେ। ବନେଇ ସାରିଲା ପରେ ତାକୁ ଆମେ ତେଲ କଢ଼େଇରେ ଦେବା। ପିଠା ଗୁଡ଼ିକ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଛାଣିବେ। ଛାଣିକି ଗୋଟେ ପାତ୍ରରେ ଆପଣ ତାକୁ ରଖିବେ। ଏହାପରେ ପ୍ରସ୍ତୁତ ହୋଇଯିବ ଆପଣଙ୍କର ଛେନା କାକରା। ଆପଣ ବି ଘରେ ବନେଇକି ଖାଆନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।